বিদ্যুৎ ক্ষেত্রের ইচ্ছাকৃত ক্ষতি উপভোক্তাঙ্ উপরে লদি বা যথার্থ নুয়ে এভাবে অভিযোগ আনি সিপিআইএম পক্ষ আজ টাঙ্গিচৌদার ব্লক আগে বিক্ষোভ প্রদর্শন করা ବିକ୍ଷୋଭକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ମାଧ୍ୟମରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି ସ୍ମାରକପତ୍ରରେ ଉଲ୍ଲେଖ ବିଭିନ୍ନ ଦାବି ମଧ୍ୟରେ ମୁଖ୍ୟତଃ ବିଦ୍ୟୁତ୍ କ୍ଷେତ୍ରରେ କ୍ଷତିର କାରଣ ଉପଭୋକ୍ତା ନୁହନ୍ତି ବୋଲି କୁହାଯାଇଛି ପୂର୍ବରୁ ଦାୟିତ୍ୱ ନେଇଥିବା ଘରୋଇ ସଂସ୍ଥାମାନଙ୍କ ଉପରେ ବର୍ଷ ବର୍ଷ ଧରି ବକେୟା ପଡ଼ିଥିବା ଛଅ ହଜାର କୋଟି ଟଙ୍କା ଆଦାୟ କରିବାରେ ରାଜ୍ୟ ସରକାରଙ୍କ ଚରମ ଇଚ୍ଛାକୃତ ଅବହେଳା ରହିଛି ପୁଣି ବିଦ୍ୟୁତ୍ ଦେୟ ବାବଦକୁ ଶିଳ୍ପାନୁଷ୍ଠାନମାନଙ୍କ ଉପରେ ଦୁଇହଜାର ନଅଶହ ଚଉରାନବେ କୋଟି ଟଙ୍କା ଖୋଦ୍ ରାଜ୍ୟ ସରକାର ଅଫିସି ଦପ୍ତର ଉପରେ ଦୁଇହଜାର କୋଟି ଟଙ୍କା ବାକି ପଡ଼ିଥିବା ବକେୟା ଅର୍ଥ ଆଦାୟ ନକରି ବିତରଣ ଦାୟିତ୍ୱ ନେଇଥିବା ଘରୋଇ କମ୍ପାନୀମାନଙ୍କ କ୍ଷତିଭରଣା ନାମରେ ସାଧାରଣ ଉପଭୋକ୍ତାମାନଙ୍କୁ ଅର୍ଥ ଦଣ୍ଡରେ ଦଣ୍ଡିତ କରିବା ଯଥାର୍ଥ ନୁହେଁ ବୋଲି ଅଭିଯୋଗ ହୋଇଛି ଗତ ଏପ୍ରିଲ ମାସଠାରୁ ଆଜି ସୁଦ୍ଧା କୋଭିଡ୍ ଉଣେଇଶ ଜନିତ ଆର୍ଥିକ ବୋଝରେ ଜନସାଧାରଣ ଆଉଟୁପାଉଟୁ ହେଉଥିଲାବେଳେ କୌଣସି ଜନଶୁଣାଣି ନ କରି ବିଦ୍ୟୁତ୍ ନିୟମକ ଆୟୋଗ ଅତ୍ୟନ୍ତ ବେଆଇନ ଓ ଏକତରଫା ଭାବେ ବିଦ୍ୟୁତ୍ ମୂଲ୍ୟ ବୃଦ୍ଧି କରିବା ଏବଂ ରାଜ୍ୟ ସରକାର ନିରବଦ୍ରଷ୍ଟା ସାଜିବା ରାଜ୍ୟ ସରକାରଙ୍କ ଝିଣ୍ଟିକା ମାରି ବଣି ପୋଷିବା ନୀତିର ପ୍ରତିଫଳନ ବୋଲି ସିପିଆଇଏମ୍ ପକ୍ଷରୁ କୁହାଯାଇଛି ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର କରାଯିବା ପାଇଁ ଦାବି କରି ଏହି ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା ଏହି ବିକ୍ଷୋଭରେ ଆଞ୍ଚଳିକ କମିଟି ସମ୍ପାଦକ ବିଷ୍ଣୁ ବେହେରା ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା କମିଟି ସଭ୍ୟ ପିତାମ୍ବର ଲେଙ୍କା ରମେଶ ବେହେରା ରଶ୍ମିରଞ୍ଜନ ତ୍ରିପାଠୀ ମାନସ ମହାନ୍ତି ଆଞ୍ଚଳିକ କମିଟି ସଦସ୍ୟ ଚନ୍ଦ୍ରମୋହନ ମାଝି ମଳୟ ପୃଷ୍ଟି ମହେନ୍ଦ୍ର ଜେନା ପରଶୁରାମ ମହାରଣା ବିପିନ ବିହାରୀ ସାହୁ ଏବଂ ବ୍ରାଞ୍ଚ କମିଟି ସଦସ୍ୟ ସନାତନ ପଣ୍ଡା ମୁକୁଦ କୁଇଙ୍କିଲ୍ ଗଙ୍ଗା ତିରିଆ ପ୍ରମୁଖ ଏହି ବିକ୍ଷୋଭର ପ୍ରତିନିଧିତ୍ୱ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ ଟାଙ୍ଗି ଚୌଦାରରୁ ଅରୁଣ କୁମାର ସାହୁ ନିଷ୍କର୍ଷ ମିଡ଼ିଆ